ସୁଜି ଉପମାକୁ ତ ଆପଣ ନର୍ମାଲି ବହୁତ ଥର ବନେଇଥିବେ, କିନ୍ତୁ କେବେ ବିଟ୍ରୁଟ୍ ଘୋଳଦହି ଉପମା ଆପଣ ବନେଇଛନ୍ତି କି? ଯଦି ବନେଇ ନାହାନ୍ତି ତାହେଲେ ଥରେ ଏଇ ଭିଡ଼ିଓଟିକୁ ଦେଖିକି ରେସିପିଟିକୁ ବନାନ୍ତୁ। ଖାଇବା ପାଇଁ ବହୁତ ଚଟପଟି ଲାଗିବ, ଆଉ ଯେଉଁମାନଙ୍କର ଉପମା ପସନ୍ଦ ନୁହେଁ ସେମାନେ ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି ରେସିପିଟି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ଉପମା ପାଇଁ ଯାହା ଯାହା ବି ପରିବା ଦରକାର ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ନେଉଛି। ଅଳ୍ପ କିଛି ନେଇଯିବା ଆମେ ଆଳୁ, ଯାହାକୁ ମୁଁ ଚୋପା ଛଡ଼େଇକି ଏଇଠି କାଟି ନେଇଛି। ଅଳ୍ପ କିଛି ଗାଜର, ଅଳ୍ପ କିଛି ଝୁଡ଼ଙ୍ଗ, ଅଳ୍ପ କିଛି ଟମାଟୋ, ପାଖାପାଖି 2ରୁ 3ଟି ଟମାଟୋ, ପାଚିଲା ଟମାଟୋକୁ ନେଇକି ମୁଁ ଏଇଠି କାଟି ନେଇଛି। 2ଟି କଞ୍ଚା ଲଙ୍କା, ଅଳ୍ପ କିଛି ଚପ୍ ହେଇଥିବା ଅଦା, ଆଉ ନେଇଯିବା ଆମେ ଅଳ୍ପ କିଛି ଗ୍ରୀନ୍ ମଟର। ଆପଣ ନିଜ ଇଚ୍ଛା ମୁତାବକ ସେଇଥିରେ ପରିବା ଆଡ୍ କରିପାରିବେ। ଯେଉଁ ପରିବା ଆପଣଙ୍କୁ ଖାଇବା ପାଇଁ ଭଲ ଲାଗେ କିମ୍ବା ଉପମାରେ ପକେଇବା ପାଇଁ ଭଲ ଲାଗେ ତାକୁ ଆପଣ ପକେଇ ପାରିବେ। ଏବେ ଚାଲନ୍ତୁ ସୁଜି ଭାଜିବା ପାଇଁ ଆମେ ଗ୍ୟାସ୍ ଅନ୍ କରିଦେବା, ଆଉ କଡ଼େଇକୁ ଆମେ ବସେଇକି ହାଲକା ଗରମ କରିନେବା। ସୁଜି ଭାଜିଲା ବେଳେ ଆପଣ କଡ଼େଇକୁ ବେଶୀ ଗରମ କରିବେ ନାହିଁ, ହାଲକା ଗରମ କରିବେ, ଆଉ ତାକୁ ଲୋ ଫ୍ଲେମ୍ରେ ଭାଜି ନେବେ। ମୁଁ ପାଖାପାଖି ଏଇଠି 1 କପ୍ ସୁଜି ନେଇଛି, ଆଉ ତାକୁ ଏଇଠି ଲୋ ଫ୍ଲେମ୍ରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ହାଲକା ଲାଲ ହେବା ପର୍ଯ୍ୟନ୍ତ ଆପଣ ଏଇଠି ଭାଜି ନେବେ। ଯେତେବେଳେ ଦେଖିବେ ଆପଣ ସୁଜି ଆମର ହାଲକା ଲାଲ ହେଇଯିବ କିମ୍ବା ସୁଜିର କଲର ଟିକେ ଚେଞ୍ଜ ହେଇଯିବ, ସେତେବେଳେ ଜାଣିବେ ଆପଣଙ୍କର ସୁଜି ରେଡି ହେଇଗଲାଣି। ଏବେ ଏଇଠି ଦେଖନ୍ତୁ ଆମର ସୁଜିର କଲର ଟିକେ ସମୟ ଭାଜି ସାରିଲା ପରେ ଚେଞ୍ଜ ହେଇଗଲାଣି। ଏବେ ଇଏ ରେଡି ହେଇଗଲାଣି, ଏଥିରୁ ଧୂଆଁ ମଧ୍ୟ ବାହାରୁଛି। ସେଥିପାଇଁ ୟାକୁ ଆମେ ଏବେ କଡ଼େଇରୁ ବାହାର କରି ନେବା। କଡ଼େଇକୁ ଖାଲି କରିଦେଇକି ପୁଣି ଥରେ ମୁଁ ସେଇ କଡ଼େଇ ବସେଇ ନେଇଛି ଗ୍ୟାସ୍ ଉପରେ, ଆଉ ସେଇଥିରେ ମୁଁ 4 ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇଦେଇଛି। ତେଲକୁ ଗରମ ହେବା ପାଇଁ ଦେବା। ତେଲ ଆମର ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ସେଇଥିରେ ପକେଇ ନେଇଛି 1 ଛୋଟ ଚାମଚ ଗୋଟା ସୋରିଷ, ଆଉ 1 ଛୋଟ ଚାମଚ ଗୋଟା ଜିରା। ଜିରା ଆଉ ସୋରିଷ ଆମର ଭଲ ଭାବରେ ଏଇଠି ଫୁଟି ସାରିଲା ପରେ ଆମେ ପକେଇ ନେବା ଅଳ୍ପ କିଛି ଭୃଷଙ୍ଗ ପତ୍ରକୁ। କୌଣସି ବି ଆପଣ ଉପମା କରନ୍ତୁ ସେଇଥିରେ ଭୃଷଙ୍ଗ ପତ୍ର ନିହାତି ପକେଇବେ, ବଢିଆ ଫ୍ଲେଭର ଆସିଥାଏ ଆଉ ବାସ୍ନା ଆସିଥାଏ। ଭୃଷଙ୍ଗ ପତ୍ର ସହିତ ଆମେ ଏଇଠି ପକେଇ ନେବା ଅଦା, ପାଖାପାଖି 1 ଇଞ୍ଚ ଅଦାକୁ ମୁଁ ଏଇଠି ଚୋପା ଛଡ଼େଇକି ଚପ୍ କରି ନେଇଥିଲି। ଆପଣ ଚାହିଁଲେ ଛେଚିକି ମଧ୍ୟ ପକେଇ ପାରିବେ। ତା ସହିତ 2ଟି କଞ୍ଚା ଲଙ୍କାକୁ ମଧ୍ୟ କାଟିକି ପକେଇ ନେବା। ଏଇ ସବୁ ଜିନିଷ ଯାହା ଆମେ ପକେଇଲେ ଏବେ ତାହା ଆମ ଉପମାକୁ ବଢିଆ ଫ୍ଲେଭର ଆଡ୍ କରିବ, ବାସ୍ନା ଆଡ୍ କରିବ। ସେଥିପାଇଁ ଆମେ ଏଇ ସବୁ ଜିନିଷକୁ ଖାଲି ତେଲରେ ପ୍ରଥମେ କିଛି ସମୟ ଭାଜି ନେବା, ଯେମିତିକି ସବୁ ଜିନିଷ ଆମର ହାଲକା ଲାଲ ହେଇଯିବ। କିଛି ସମୟ ଆମେ ତାକୁ ହାଲକା ଭାଜି ସାରିଲା ପରେ ଆମେ ଯେତିକି ବି ପରିବା ପକେଇଥିଲେ ସବୁ ଏବେ ଆମେ ଏଇଥିରେ ଆଡ୍ କରିଦେବା। ଯେହେତୁ ସବୁ ପରିବା ମୁଁ ଏଇଠି ସମାନ ସାଇଜର କାଟି ନେଇଛି, ସେଥିପାଇଁ ସିଝିବା ପାଇଁ ମଧ୍ୟ ଇଏ ସମାନ ଟାଇମ୍ ନେବ। ସେଇ ଭିତରେ ଚାଲନ୍ତୁ ଆମେ ବିଟ୍ରୁଟ୍ ଘୋଳଦହି ବନେଇ ନେବା। ସେଥିପାଇଁ ଦେଖନ୍ତୁ ଅଳ୍ପ କିଛି ବିଟ୍ରୁଟ୍କୁ ମୁଁ ଏଇଠି ଗ୍ରାଇଣ୍ଡିଂ ଜାର୍ରେ ପକେଇ ନେଇଛି, ଆଉ ସେଇଥିରେ ଆମେ ପକେଇ ନେବା ଏବେ 1/2 କପ୍ ଦହିକୁ। ଦହି ଫ୍ରେଶ ମୁଁ ଏଇଠି ନେଇଛି, ଆପଣଙ୍କ ପାଖରେ ଯଦି ହାଲକା ଖଟା ଦହି ଅଛି ସେ ବି ମଧ୍ୟ ଚଳିବ। ବାଟି ସାରିଲା ପରେ ଆପଣ ଏଇଠି ଦେଖିପାରୁଥିବେ ଆମର କିପରି ଭାବରେ ତାର କଲର ବଢିଆ ଆସିଯାଇଛି। ଏବେ ଆମେ ସେଇଥିରେ ଅଳ୍ପ କିଛି ପରିମାଣର ବ୍ଲାକ୍ ସଲ୍ଟ ଆଡ୍ କରିବା। ମୁଁ ପାଖାପାଖି 1 ଛୋଟ ଚାମଚ ବ୍ଲାକ୍ ସଲ୍ଟ ଏଇଠି ଆଡ୍ କରିଛି। ଏବେ ଯେତିକି ବି ଆମେ ଦହି ମିଶେଇଥିଲେ ସେଇଥିରେ ସେତିକି ପରିମାଣର ପାଣି ମିଶେଇ ଦେଇକି ତାକୁ ପୁଣି ଥରେ ଗ୍ରାଇଣ୍ଡିଂ କରି ନେବା। ଆଉ ଏଇଠି ଦେଖନ୍ତୁ ଆମର ପରିବା ମଧ୍ୟ ଭଲ ଭାବରେ ସିଝି ଗଲାଣି। ଏବେ ଆମେ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ଆଡ୍ କରିବା। ଆପଣ ଲୁଣ ଆଡ୍ କଲା ବେଳେ ଧ୍ୟାନରେ ରଖିବେ, ଯେହେତୁ ଆମେ ବିଟ୍ରୁଟ୍ ଆଉ ଦହିରେ ଆଡ୍ କରିଥିଲେ ଲୁଣ, ସେଇ ଅନୁସାରେ ଆପଣ ଏଇଠି ଲୁଣ ଆଡ୍ କରିବେ। ଏବେ ଆମେ ସେଇଥିରେ ଆଡ୍ କରିଦେବା 1/2 ଛୋଟ ଚାମଚ ହଳଦୀ ଗୁଣ୍ଡ, ଆଉ 1/2 ଛୋଟ ଚାମଚ ଏଇଠି କାଶ୍ମୀରୀ ଲଙ୍କା ଗୁଣ୍ଡ। ଏବେ ଏଇ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରି ନେବା, ଯେମିତିକି ଆମର ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଭଲ ଭାବରେ ଏଇଠି ପରିବା ସହିତ ମିକ୍ସ ହେଇଯିବ। ଯେପର୍ଯ୍ୟନ୍ତ ଆପଣଙ୍କର ପରିବା ସିଝି ନାହିଁ ଆପଣ ଢାଙ୍କୁଣୀ ଘୋଡ଼େଇ ପାରିବେ, ମାନେ ଢାଙ୍କୁଣୀ ଘୋଡ଼େଇକି ଆପଣ ତାକୁ ଲୋ ଫ୍ଲେମ୍ରେ ଭାଜି ପାରିବେ। ସେହି ଭିତରେ ଆମର ପରିବା ମଧ୍ୟ ଭଲ ଭାବରେ ସିଝିଯିବ। ଏବେ ସେଇଥିରେ ଆମେ ଆଡ୍ କରିଦେବା 1/2 ଛୋଟ ଚାମଚ ଗରମ ମସଲା ଗୁଣ୍ଡ, ଆଉ ତାକୁ ମଧ୍ୟ ଆମେ ଭଲ ଭାବରେ ଏଇଠି ମିକ୍ସ କରି ନେବା। ପକେଇଥିବା ଆଳୁ ଆଉ ଆପଣ ଗାଜରକୁ ଚେକ୍ କରିପାରିବେ, ଟିକେ ସ୍ମାସ୍ କରିକି ଦେଖିବେ ବା ଟିକେ ପ୍ରେସ୍ କରିକି ଦେଖିବେ। ଯଦି ସିଝି ଯାଇଥିବ ତାହେଲେ ଆମେ ଆଗରୁ କରିକି ରଖିଥିବା ଯୋଉ ବିଟ୍ରୁଟ୍ ଆଉ ଘୋଳଦହିର ପାଣିକୁ ସେଇଥିରେ ପକେଇ ନେବା। ଯେହେତୁ ପରିବା ସିଝି ଯାଇଥିଲା ସେଥିପାଇଁ ମୁଁ ଏଇଥିରେ ଘୋଳଦହି ଆଉ ବିଟ୍ରୁଟ୍ର ପାଣିକୁ ପକେଇ ନେଇଛି। ଏବେ ଏଇ ସବୁ ଜିନିଷକୁ ଭଲ ଭାବରେ ଆମେ ମିକ୍ସ କରି ନେବା।
एबे सेइथिरे आमे 1.5 कप पानी एक्स्ट्रा ऐड करिबा। 1 कप सुजी पाई आमे पाखापाखी 2 कप पानी ऐड करिबा। 1.5 कप पानी मु एठी ऐड कली आउ हाफ कप पानी मु दहीरा ऐड कर देइथिली, सेति पई आपण सेही अनुसार पानी को ऐड करिवे। किछि समय पाई याकू छाड़ी दबा। देखंतु छाड़ी देला परे किछि समय ये फुटिबा को आरंभ करलानी। एबे आमे भाजी रखितिबा सुजी को सेइथिरे पकेइ नबा। एबे गैस फ्लेम को पूरा लो करि नबा आउ सुजी को पकेइ सारला परे आमे लगातार ताको घांटीबा। लगातार घांटीबा द्वारा आमर बिल्कुल भी सुजी रे लम्स पड़े नाही, पूरा झरझरिया सुजी रहिबो। जेहेतु आमे इथिरे बेसी पानी देई नाहंती सेति पई मु ताको लो फ्लेम रे सुजी पकेकी घांटीली। जदि आपण बेसी पानी देइथिबे ताल ताको हाई फ्लेम करिकी सुजी को पकेई सारला परे घांटी नेबे। किछि समय आमे ताको भल्ल भाबरे गोळेई देकी एबे आमे ताको ढांकुणी घोड़ेई दबा। देखंतु एथिरे एबे मॉइस्चर नाही, एबे आमे ताको लो फ्लेम करिकी ढांकुणी घोड़ेई दबा। पाखापाखी 2 रु 3 मिनिट मो एठी ढांकुणी घोड़ेई देइतिली। आउ आपण एठी देखि पारुथिबे सुजीर टेक्सचर केमिति हेइची, पूरा झरझरिया हेइची, ता सहित बिल्कुल भी ये जाऊ जाऊ हेइनी। एईपरि भाबरे आपण टेक्सचर रखिबे। ये पूरा परफेक्ट एबे हेइ सारिछि। एबे आमे ताकू भल भाबरे मिक्स करि नबा। आउ एठी आपण देखि पारुथबे मु मिक्स कला बळे ये पूरा भांगी जाउची। एबे गैस फ्लेम को बंद करि नबा आ ऊपरु पकेइ नबा आमे कटा होइतिबा धनिया पत्र को। कटा होइतिबा धनिया पत्र को पकेइ देइकी हमर एई रेसिपीटी एठी कंप्लीट हेइ गला। बीटरूट गोटे सुपर फूड, माने से आमर हेल्थ बेनिफिट बहुत ही थाए आमको। सेथिपाई आपण बीटरूट को एइथिरे निहाती पकेइबे। एमिति तो आमे बीटरूट को कच्चा खाया पाई टिके असुविधा लागे, सेते स्वाद लागि न थाए। सेथिपाई आपण बीटरूट को एइपरि भाबरे घोळ दही बनेकी सेथिरे बाटी नेबे आ ताको उपमारे पकेइबे। देखिबे समस्ते बहुत खुशी रे खाई नेबे, जेहेतु कलर बढ़िया देखा आउची आ स्वाद मध्य बहुत भलो लागिबो। बड़ लोक हुंतु किंबा खास करी छोट छुआ हुंतु जदि बीटरूट खाउ नाहंती ताहले आपण एइपरि भाबरे बाटिकी उपमारे पकांतु। देखिबे खुशी रे से माने कलर पाई खाई नेबे। एठी मु किछि समय परे आपण मानकु एठी उपमा को देखौची। ये पूरा झरझरिया हेइची, बिल्कुल भी आपणकर एई उपमा जाऊ हबनी, बदबदिया हबनी, पूरा झरझरिया हबो। सेतिपाई निहाती एई रेसिपीटी को ट्राई करंतु, खांतु आ मते कमेंट माध्यम रे जणांतु रेसिपीटी केमिति लागिला। मोर फुल ग्यारंटी आपण एई रेसिपीटी को थरे बनेइले बारंबार आपण बनेइबे। सेतिपाई निहाती एई रेसिपीटी को ट्राई करंतु, निजे खांतु, परिवार वर्ग को खुआंतु। भिडियोटी भल लागिथिले लाइक टे निहाती करिवे। भिडियोटी जदि पसंद आसीथिबो सांगसाथी बंधु बांधव मानक सहित शेयर करिवे। मो चैनल रे जदि नुआ आछंती किमा मो चैनल को सब्सक्राइब करि नाहंती ताहले प्लीज सब्सक्राइब करि नेबे। फेसबुक पेज रे जदि ए भिडियोटी को देखुचंती ताहले पेज टी को फॉलो करि नेबे। पुणी देखा हबो गोटे नुआ रेसिपी भिडियो रे। नमस्कार, जय जगन्नाथ।